ଆଜିର ରେସିପି ଦେଖନ୍ତୁ। ପଦନା ପତ୍ର ଚଟଣି। କଳା ରଙ୍ଗର ସ୍ୱତନ୍ତ୍ର ମିଶ୍ରଣ, କାହିଁକି ନା ଏଥିରେ ମିଶ୍ରିତ ହୋଇଛି ଗୁଡ଼ ଆଉ ପୁରୁଣା ତେନ୍ତୁଳି, ଯୋଉଟାକି ଆମ ଶରୀର ପାଇଁ ସ୍ୱାସ୍ଥ୍ୟକର, ଯୋଉଟାକି ଆମର ହଜମ ଶକ୍ତିରେ ସାହାଯ୍ୟ କରେ। କାହିଁକି ନା ପଦନା ପତ୍ର ଆମର ହଜମ ଶକ୍ତିରେ ସାହାଯ୍ୟ କରିଥାଏ। ଆଜିକାଲିର ଏଇ କଳା ରଙ୍ଗ ଯୋଗୁଁ ଲୋକମାନେ ଏହାର ଚାହିଦା କମାଇ ଦେଲେଣି, କିନ୍ତୁ ତାକୁ ଯଦି ଆମେ ସ୍ୱତନ୍ତ୍ର ଭାବରେ ବନେଇବା ତ ଆର ଟେଷ୍ଟ ଡେଲିସିୟସ୍ ଲାଗେ, ଟେଷ୍ଟ ଭାରି ଡେଲିସିୟସ୍ ଲାଗେ। ଚାଲନ୍ତୁ ବନେଇବା ପଦନା ପତ୍ର ଚଟଣି। ହାय ହ୍ୟାଲୋ ନମସ୍ତେ, ଜୟ ଜଗନ୍ନାଥ। ପଦନା ପତ୍ର ଚଟଣି ବନାଇବା ପୂର୍ବରୁ ଜାଣି ରଖିବା ଏଥିରେ କ'ଣ କ'ଣ ଉପକରଣ ପଡ଼ୁଛି। କିଛି ପଦନା ପତ୍ର, 2 ଫାଳ ନଡ଼ିଆ, କିଛି ଗୁଡ଼, ଭଜା ଜିରା, ଭଜା ଶୁଖିଲା ଲଙ୍କା, କିଛି ପୁରୁଣା ତେନ୍ତୁଳି। ଚାଲନ୍ତୁ ବନେଇବା ଆମର ପଦନା ପତ୍ର ଚଟଣି। ଚାଲନ୍ତୁ ଶିଳରେ ବନେଇବା ଆମର ପଦନା ଚଟଣି। ପ୍ରଥମେ ତେନ୍ତୁଳି ଆଡ୍ କରିବା, ତାପରେ ପଦନା ପତ୍ର, ଶୁଖିଲା ମରିଚ, ନଡ଼ିଆ ସବୁ ଆଡ୍ କରିଦେବା, ଆଉ ଭଜା ହେଇଥିବା ଜିରା ଆଡ୍ କରି ତାକୁ ଶିଳରେ ବାଟିବା। ପଦନା ପତ୍ର ଶିଳରେ ହିଁ ବାଟିଲେ ତାର ମଜା ନିଆରା। ଆମର ପୁରୁଣା କାଳର ଚଟଣି। ଏଇ ଚଟଣି କଲାବେଳେ ମନେ ପଡ଼ିଯାଏ ଆଈର କଥା। ସେ ଆଈ କହୁଥିଲେ ପଦନା ପତ୍ର ଚଟଣି ବସି ବାଟୁଥିଲା ନାତୁଣୀ। ତ ଏଇ କଥା ମନେ ପଡ଼େ। ତାକୁ ଗ୍ରାଇଣ୍ଡିଙ୍ଗର ସ୍ୱାଦ ଭଲ ଲାଗେ ନାହିଁ, ତାକୁ ପୁରୁଣା କାଳିଆ ଶିଳ ବଟାର ଚଟଣି ଭାରି ନିଆରା, ତାର ଟେଷ୍ଟ ଭାରି ଭଲ ଲାଗେ। ପୁରୁଣା ତେନ୍ତୁଳିରେ ଚଟଣି ଭାରି କଲରଫୁଲ ଆସିବ। ବନେଇବା ପରେ ତାକୁ ସ୍ୱାଦ ଅନୁସାରେ କିଛି ଲୁଣ ଆଡ୍ କରିବା। ଚଟଣିଟାକୁ ଆମେ ଗୁଡ଼ରେ ବନେଇବା। କେକରେ ଡାଇବେଟିସ୍ ରୋଗୀ ପାଇଁ ଉପଯୁକ୍ତ ଅଟେ। 2ରେ ପଦନା ପତ୍ର, ଯାହାକି ଆମର ହଜମ ଶକ୍ତିରେ ସାହାଯ୍ୟ କରିଥାଏ। ଦେଖନ୍ତୁ ଆମର ବଟା ସରିଲାଣି। ଶେଷରେ ଆମେ ଗୁଡ଼ ଆଡ୍ କରିବା। ଗୁଡ଼ ଆଡ୍ କରିବା। ଆଡ୍ କରିସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ପଦନା ପତ୍ର ଚଟଣି। ଦେଖନ୍ତୁ କଲରଫୁଲ କେତେ ଭଲ ଆସିଛି। ଇଏ ହେଉଛି ଆମର ପୁରୁଣା କାଳିଆ ଚଟଣି, ଯାହାକୁ ଆଜିକାଲି ଲୋକମାନେ ପସନ୍ଦ କରୁନାହାନ୍ତି, କିନ୍ତୁ ଏହା ଖାଇବା ଦ୍ୱାରା ଡାଇବେଟିସ୍ ର ପ୍ରଭାବ କମିବ। କାହିଁକିନା ଏଥିରେ ଗୁଡ଼ ଆଡ୍ ଅଛି। ଏହା ଛଡ଼ା ପଦନା ପତ୍ର ମଧ୍ୟ ଆଡ୍ ଅଛି, ଯାହାକି ଆମର ହଜମ ଶକ୍ତିକୁ ବଢ଼ାଏ।